ବହୁତ ପୁରୁଣା ପରମ୍ପରା ଅଛି ଶିକ୍ଷାକୁ ମହତ୍ଵ ଦେବାରେ, ଗୁରୁତ୍ୱ ଦେବାରେ। ଆଉ ଗୋଟେ ଭଲ ଦିନ, ପବିତ୍ର ଜନ୍ମାଷ୍ଟମୀ ଦିନରେ ଆମେ ଆଠମଲ୍ଲିକ ବ୍ଲକର ଇଏ ବନମାଳିପୁର ଗାଁରେ ନୂଆକି ତିଆରି ହୋଇଥିବା ଆଦର୍ଶ ବିଦ୍ୟାଳୟର ନୂଆ ଭବନର ଆଜି ଲୋକାର୍ପଣ କରିବାର ଅବସର ହେଲା। ତା ଛଅ କିଶୋରନଗର ବ୍ଲକର ଆଦର୍ଶ ବିଦ୍ୟାଳୟର ନୂଆ ଛାତ୍ରୀନିବାସ ଓ ଏଠିକାର ଛାତ୍ରୀନିବାସ ବି ଲୋକାର୍ପଣ କରିବାର ଅବସର ହେଲା। ତା ସହ PWD ବିଭାଗ, RD ବିଭାଗର ବିଭିନ୍ନ ରାସ୍ତାର ଲୋକାର୍ପଣ, ବ୍ରିଜ୍ର ଲୋକାର୍ପଣ ତଥା କିଛି ନୂଆ ରାସ୍ତାର PWD ତଥା RDର କିଛି ନୂଆ ରାସ୍ତା ଓ ବ୍ରିଜ୍ର ଶୁଭ ଦେବାର ଆଜି ବି ଅବସର ଥିଲା। ପାଖାପାଖି 100 କୋଟି ଟଙ୍କାର ବିକାଶର ପ୍ରକଳ୍ପ ଆଠମଲ୍ଲିକ ସବ୍ ଡିଭିଜନରେ ଆଜି ନବନିର୍ବାଚିତ ଓଡ଼ିଶା ସରକାରଙ୍କର ଯୋଜନାକ୍ରମେ ଇଏ ଏଠି କ୍ରିୟାନ୍ୱୟନ ହେବାର ଆଜି ସୁଯୋଗ ମିଳିଲା। ମୁଁ ଧନ୍ୟବାଦ ଦେବି ଓଡ଼ିଶାର ନବନିଯୁକ୍ତ ଶିକ୍ଷା ବିଭାଗର ମନ୍ତ୍ରୀ, ଆଦିବାସୀ ଆଉ ହରିଜନ କଲ୍ୟାଣ ବିଭାଗର ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କୁ। ସିଏ ଏ ଅଞ୍ଚଳକୁ ଗସ୍ତ କରିକି ଆମ ଅଞ୍ଚଳର ମର୍ଯ୍ୟାଦା ବି ବଢ଼େଇଲେ ଆଉ ମୋର ଗୋଟେ ଅବସର ବି ମୋତେ ମିଳିଲା। ମୁଁ ଆଠମଲ୍ଲିକର ନିର୍ବାଚନ ପରେ ପ୍ରଥମ ଥର କରିକି ଆଠମଲ୍ଲିକ ଉପଖଣ୍ଡକୁ ଆସିବାର ଅବସର ବି ମୋତେ ମିଳିଲା। ମୋର ସୌଭାଗ୍ୟ ଆଠମଲ୍ଲିକ ଭଳିଆ ଗୋଟେ ବହୁତ ମର୍ଯ୍ୟାଦାଜନକ ଅଞ୍ଚଳର ଲୋକପ୍ରତିନିଧି ଭାବେ, ସମ୍ବଲପୁର ଲୋକସଭାର ଲୋକପ୍ରତିନିଧି ଭାବେ ମୋତେ ସେବା କରିବାର ଅବସର ମିଳିଛି। ଆମେ ପ୍ରାଥମିକ ଦେବୁ ଆଠମଲ୍ଲିକ ସବ୍ ଡିଭିଜନର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଚାଷ ତଥା ମହିଳା ସଶକ୍ତିକରଣ, ଯୁବ ସଶକ୍ତିକରଣ ଉପରେ ଧ୍ୟାନ ଦିଆଯିବ। ସେ ପାଇଁ ମୁଁ ଆଜି ଜିଲ୍ଲାପାଳଙ୍କୁ ଅନୁରୋଧ କରିଛି ଯେ ପ୍ରାଥମିକ ଅବସ୍ଥାରେ ଥରେ ଆମେ ଏ ଅଞ୍ଚଳର ଗୋଟେ ୱାଟର ମ୍ୟାନେଜମେଣ୍ଟର ଗୋଟେ ମାଷ୍ଟର ପ୍ଲାନ୍ କରାଯାଉ। ବିଭିନ୍ନ ସରକାରୀ ଯୋଜନାକୁ ମୃତ୍ତିକା ସଂରକ୍ଷଣ, କୃଷି ବିଭାଗ, ଗ୍ରାମୀଣ ବିକାଶ, ପଞ୍ଚାୟତିରାଜ ବିକାଶ ଏସବୁ ଡିପାର୍ଟମେଣ୍ଟର ମିଳିତ ଉଦ୍ୟମରେ ଯଦି ଏ ଅଞ୍ଚଳର ପାଣିକୁ ଅଧିକା ରଖାଯାଇପାରେ, ମହାନଦୀକୁ ବହୁତ ପାଣି ବହିଯାଉଛି, ଏହାକୁ ଯଦି ପାଣି ଗାଁ ଗଣ୍ଡାରେ ରଖାଯାଇପାରେ ତାହେଲେ ଏ ଅଞ୍ଚଳର ଚାଷୀମାନେ ତାଙ୍କ ଫସଲକୁ ବଢ଼େଇବାରେ ସଫଳ ହେବେ। ଏଇଠି ଓଡ଼ିଶା ସରକାର କଳ୍ପନା କରିଛନ୍ତି ଆଗାମୀ ଦିନରେ ଶୀତଳ ଭଣ୍ଡାରର ସଂଖ୍ୟା ବଢ଼ିବ, ଚାଷୀମାନଙ୍କର ଆୟ ବଢ଼ିବ। ଓଡ଼ିଶା ସରକାର ଧାନକୁ 3100 ଟଙ୍କାରେ କିଣିବାର ନୀତିଗତ ନିଷ୍ପତ୍ତି ନେଇସାରିଲେଣି, ଏଇଟାରେ ବହୁତ ଲାଭ ଚାଷୀମାନଙ୍କୁ ଦେବ। ମହିଳାମାନଙ୍କ ସଶକ୍ତିକରଣ ପାଇଁ ଖୁବ୍ ଶୀଘ୍ର ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ମିଳିଯିବ। ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବେ ସେ ଟଙ୍କାକୁ ମାଆମାନଙ୍କ ବ୍ୟାଙ୍କ ଖାତାରେ ସିଧା ସିଧା ପହଞ୍ଚିବା ପାଇଁ। ତେଣୁ ଓଡ଼ିଶାରେ ଗୋଟେ ନୂଆ ନିର୍ମାଣର ଯୁଗ ଆରମ୍ଭ ହୋଇଛି, ଡବଲ ଇଞ୍ଜିନ୍ ସରକାର ଆରମ୍ଭ ହୋଇଛି, ଲୋକମାନଙ୍କର ସରକାର ଆରମ୍ଭ ହୋଇଛି। ସାର୍, ଆଠମଲ୍ଲିକରେ ବାରମ୍ବାର ସ୍ୱାସ୍ଥ୍ୟ ସମସ୍ୟା ଲାଗି ରହୁଛି ଏବଂ ଆମେ ବାବଦରେ ସାମ୍ବାଦିକ ବନ୍ଧୁମାନେ ଜିଲ୍ଲାପାଳଙ୍କୁ ବି ଜଣେଇଛୁ, CDMକୁ ଜଣେଇଛୁ, କିନ୍ତୁ ସେ ଜାଣିସାରିଲା ପରେ ବି ସେ କିଛି ଆକ୍ସନ୍ ହେଉନି। ଯେହେତୁ ଏ ଆଦିବାସୀ ଜନଜାତି ଏରିଆ ଏବଂ ପାଖାପାଖି ବୌଦ୍ଧର ଡିଷ୍ଟ୍ରିକ୍ଟର ଅଧା ଆଠମଲ୍ଲିକ ମେଡ଼ିକାଲ ଉପରେ ନିର୍ଭର କରୁଛନ୍ତି, ତାକୁ ନେଇ କ'ଣ କହିବେ? ଦେଖନ୍ତୁ, ମୁଁ ନିଶ୍ଚିତ ଭାବେ ଏହାକୁ ସ୍ୱୀକାର କରିବି ଯେ ବିଗତ ଦିନରେ ସ୍ୱାସ୍ଥ୍ୟ ସେବା ପ୍ରତି ମୁଁ ଆଜି ବି ସକାଳେ ଆସିଲା ବେଳେ ମନ୍ତ୍ରୀ ମହାଶୟଙ୍କ ସାଙ୍ଗେ ଆମେ ଆଲୋଚନା କରୁଥିଲୁ ଯେ ଦୁର୍ଗମ ଅଞ୍ଚଳରେ ଆଜି ବି ଖଟିଆରେ ଆମ୍ବୁଲାନ୍ସ ବଦଳରେ ରୋଗୀକୁ ବୁହାଯାଉଛି। ଏଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ବଡ଼ ଚିନ୍ତାର ବିଷୟ, ୟାକୁ ଠିକ୍ କରିବା ପାଇଁ ପଡ଼ିବ। ଅନୁଗୁଳ ଜିଲ୍ଲାରେ ବିଶେଷ କରିକି ଆଠମଲ୍ଲିକ ସବ୍ ଡିଭିଜନରେ ମୋତେ ଲାଗୁନି ଅନୁଗୁଳ ଜିଲ୍ଲାରେ ସଂସାଧନର କୌଣସି ଅଭାବ ଅଛି। ନିଶ୍ଚିତ ଭାବେ ମୁଁ ଏ ଅଞ୍ଚଳ ଯେଉଁ ଅପେକ୍ଷା ଆପଣମାନଙ୍କର ଦାୟିତ୍ୱ, ଏଇଟା ଆପଣମାନେ ଉଚିତ ଉଠାଇଲେ। ମୁଁ ଅଞ୍ଚଳର ପ୍ରତିନିଧି ଭାବେ ଜିଲ୍ଲାପାଳ, ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଉଭୟଙ୍କ ଭିତରେ ସମନ୍ୱୟ ତିଆରି କରିବାକୁ ଠିକ୍ କରିବା ପାଇଁ ପଡ଼ିବ। ଦାୟିତ୍ୱ ତ ଲୋକ ଦେଇଛନ୍ତି, ତାକୁ ପୁରା କରିବା ପାଇଁ ପଡ଼ିବ। ଆଠମଲ୍ଲିକରେ କେନ୍ଦ୍ରୀୟ ବିଦ୍ୟାଳୟର ପ୍ରୋସେସ୍ରେ ଅଛି, ଏଇଟା ହେବ। ଆଜି ଏଠିକାର ବଇଣ୍ଡାରେ ଲୋକମାନେ ଯେଉଁ ଦୁଇପଟ NH ଓଭରବ୍ରିଜ୍ ହୋଇଗଲା ପରେ ସେଠି ଗୋଟେ ତଳେ ଯେଉଁ ଅଣ୍ଡରପାସ୍ର ଗୋଟିଏ ସ୍ପାନ୍ ଥିଲା, ଲୋକଙ୍କର ଅପେକ୍ଷା ଥିଲା ଯେ 2 ସ୍ପାନ୍ ହେଉ, କାରଣ ଭବିଷ୍ୟତ ଦେଖି ବଇଣ୍ଡା ଆମ ଅଞ୍ଚଳରେ ବଡ଼ ଧୀରେ ଧୀରେ ଗୋଟେ ସହର ଆକାରକୁ ଗଲାଣି। ତେଣୁ ବଇଣ୍ଡାରେ ଆଉ ଟିକେ 2 ସ୍ପାନ୍ ହେଲେ ଭବିଷ୍ୟତ ପାଇଁ ସେଟା କାମରେ ଆସିବ। ତଥା ନାକ୍ଚି ଅଞ୍ଚଳରେ, ଟୁକୁଡ଼ା ଅଞ୍ଚଳରେ କିଛି କିଛି NHରେ ଲୋକମାନଙ୍କର ଅପେକ୍ଷା ଥିଲା, ତାକୁ ମୁଁ NH ଅଧିକାରୀମାନଙ୍କ ସାଙ୍ଗରେ ବି ପରାମର୍ଶ ତାଙ୍କୁ ଦେଇଛି ଲୋକଙ୍କ କଥା ଅନୁସାରେ କରିବା ପାଇଁ। ଆଜି ଅନେକ ଭିତ୍ତିଭୂମିର ବିକାଶ ପାଇଁ ଅନେକ କିଛି ଯୋଜନା କରିଛନ୍ତି। ଆମେ ଯଦି ଦେଖିବା ଆଜି ଯେଉଁ
वैभी विद्यालय बिल्डिंग उद्घाटन होई वैभी स्कूल रे पिला माने इंग्लिश मीडियम रे सीबीएसई कोर्स रे से माने केमती आदिवासी पिला माने भी पाठ पढ़ी पारे तापाई ये व्यवस्था होई आईरे भी अनेक जगार जो दूर दूरांतर पिला माने आसी पाठ पढ़वा कष्ट होई आगामी दिन रे केंद्र सरकार एवं राज्य सरकार ये दुईटार प्रयास रे अनेक केजीबीवी टाइप फोर प्रकार हॉस्टल करिबा पाई योजना होई प्राय 314 ब्लॉक रे जो ओएभी स्कूल गुड़ाक अच्छी से ओएभी स्कूल मानक गर्ल्स हॉस्टल एवं बॉयज हॉस्टल करिबा पाई भी सरकार निष्पत्ति नहीं किसी कार्यकारी होई आगामी दिन में आउ बाकी गुड़ाक भी कार्यकारी हम सर मोहन सरकार वर्तमान पूरा टीचर मान नकली टीचर ताको एक्शन किंतु देखो एमती किसी जदि आसब जदि नकली टीचर किसी जदि थे ये जदि लोकलोचन को आसे से इनक्वारी रे जदि धरा पड़ती निश्चय तांको प्रति कार्यानुष्ठान ग्रहण करा जीवो आज शिक्षक नियुक्ति वर्तमान आमे जूनियर टीचर भाग रे 16010 शिक्षक कम दिन भितरे आमे नियुक्ति दौ तत्सहित तो भी ओएभी स्कूल गुड़ा करे जो अच्छी इटी भी जो शिक्षक पदवी गुड़ाक खाली अच्छी तापाई भी वर्तमान आमर रिक्रुटमेंट प्रोसेस चालू रही 1200 ऊर्ध शिक्षक आमे ओएभी स्कूल मानक देवार व्यवस्था अच्छी तापर भी सेकेंडरी हायर सेकेंडरी स्कूल मानक भी ये स्कूल मानक टीजीटी पीजीटी जो टीचर सी टीचर गुड़ाक नियुक्ति प्राय 2000 ऊर्ध शिक्षक ताहिरे भी आमे नियुक्ति दबु ये सरकार वर्तमान शिक्षा क्षेत्र रे गोटे परिवर्तन आणबा पई प्रयास चालू रखी आरो परिवर्तन हम आउ ड्रॉप आउट रखिबा पई भी आम सरकार निष्पत्ति नहीं आपण माने जानिथिबे माधव सिंह आहतकर्च ना रे जो पिला माने प्राय 21-22 मसीह जो नाम लेखाई भित्ती करी आम देखा गला जे 9th एवं 11th क्लास रे अधिकांश पिला नाम लेखौ नाहंती आर्थिक अनाटन भितरे से माने तांकर अधारु पाठ चाळंती उच्च शिक्षा प्राप्त करि पारु नाहंती से देखंतु गोटे प्रोसेस रे अछि आम प्रयास रहूचे आमे केमते अति शीघ्र सब पे करबो एवं पिला मानको सब प्रकार सुविधा केमते जगाई दिया हबो तापई योजना ए सरकार जदि आपनको आम भिडियोटी भल लागिला तेबे आम चैनल को लाइक शेयर और सब्सक्राइब करबा को जमा भी भूलंतु नाही।